ଜୟ ଶ୍ରୀ ରାଧେ। ସାଙ୍ଗମାନେ, କେମିତି ଅଛନ୍ତି କୁହନ୍ତୁ? ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ହଁ ପିଆସି, ଆଜି ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। କଣ କହିଲୁ ଛୁଆ? ଭଗବାନଙ୍କୁ ଆମେ ପ୍ରଣାମ କଲେ ଆମକୁ ତ କିଛି ଗୋଟେ ମାଗିବାର ଇଚ୍ଛା ହୁଏ। ହଉ। ତ ଆମେ ମାଗିବା ତ ମାଗିବା କଣ? ଓହୋ, ପ୍ରଣାମ କଲେ ମାଗିବାକୁ ଇଚ୍ଛା ହଉଛି ନା? ହଁ। ଠିକ ଅଛି, ତାହେଲେ ଆମେ ଆଜି ଜାଣିବା ଭଗବାନଙ୍କୁ କଣ ମାଗିବା। ପ୍ରଣାମ ତ କରୁଛେ ଭଗବାନଙ୍କ ପାଖରେ, ତେଣୁ ମନ କହୁଛି ଗୋଟେ କଣ ମାଗିବା ପାଇଁକି। ସେଇଟା ଆମେ ମାଗିବା କଣ ନା, ଭଗବାନ ତ ଆମକୁ ସବୁ କିଛି ଦେଇଛନ୍ତି, ତେଣୁ ଆମେ ନିଷ୍କାମ ଭକ୍ତି କରିବା ଦରକାର, କାମନା କିଛି ରଖିବା କଥା ନୁହେଁ। କିନ୍ତୁ ଆମେ ଗୋଟିଏ ନିବେଦନ କରିବା ତାଙ୍କ ପାଖରେ। କଣ କହିଲୁ ଛୁଆ? କଣ? ଏଇ ମାତ୍ର ଆଶା ମମ তোমার চরণে, অহৈতুকি ভক্তি হৃদে জাগে অনুক্ষণে। କହିଲେ ଏଇ ମାତ୍ର ଆଶା ତୁମ ପାଦ ପଦ୍ମରେ ଅହୈତୁକି ଭକ୍ତି ଯେମିତି ମୋ ହୃଦୟରେ ତୁମେ ଭରି ଦିଅ, ଏତିକି ତୁମ ପାଦ ପଦ୍ମ ତଳରେ ମୋର ମାଗୁଣି। ସେ ତ ଆମକୁ ସବୁ କିଛି ଦେଇଛନ୍ତି, କିନ୍ତୁ ତାଙ୍କ ପାଇଁ ଭକ୍ତି ଟିକେ ଆମର ନାହିଁ। ଆମେ ତ ତାଙ୍କୁ ଦେଖିବାକୁ ପାଉନୁ। ଯେଉଁ ସବୁଠି ସବୁ କିଛି ଯୋଗାଡ଼ି ଦେଇଛନ୍ତି ଯେ, କିନ୍ତୁ ଆମେ ତାଙ୍କୁ ଦେଖିବାକୁ ପାଉନୁ। ତେଣୁ ଆମେ ତାଙ୍କୁ କେମିତି ଭକ୍ତି କରିବା ନା, ଭଗବାନଙ୍କୁ ସକାଳେ ଉଠିଲେ ପ୍ରାର୍ଥନା କରିବା ଅହୈତୁକି ଭକ୍ତି, ଯେଉଁ ଭକ୍ତିର ହେତୁ ନାହିଁ, ବହୁତ ପ୍ରଚୁର ଭକ୍ତି ତୁମେ ଆମ ହୃଦୟରେ ପରିପୂର୍ଣ୍ଣ ଭଣ୍ଡାର କରିଦିଅ ଯେ ଆମେ ତୁମକୁ ସବୁବେଳେ ଭକ୍ତିର ସହକାରେ ଡାକୁଥାଉ, ତାଙ୍କୁ ତୁମ ପାଦ ପଦ୍ମ ତଳେ ପ୍ରଣତି ବାରମ୍ବାର ବାରମ୍ବାର ପ୍ରଣତି କରୁଥାଉ। ଜୟ ରାଧେ, ଜୟ ରାଧେ, ଜୟ ରାଧେ।